ସହିତ ଭାରତୀୟମାନଙ୍କ ସମ୍ପର୍କ ବେଶ୍ ପୁରୁଣା। ରାମାୟଣରେ ସୁନାର ଲଙ୍କା କଥା ବର୍ଣ୍ଣନା ରହିଛି, ଯାହା ଧନ ଆଉ ଐଶ୍ୱର୍ଯ୍ୟର ପ୍ରତୀକ। ସୁନା ଆଣିଥାଏ ସୌଭାଗ୍ୟ, ଏହି ବିଶ୍ୱାସ ଭାରତୀୟଙ୍କ ମନରେ ରହିଛି। ସେଥିପାଇଁ ଅକ୍ଷୟ ତୃତୀୟା, ଧନତେରାସ ଇତ୍ୟାଦି ଉତ୍ସବ ଓ ପର୍ବପର୍ବାଣୀରେ ସୁନା ଦୋକାନରେ ଗହଳି ଲାଗିଥାଏ। ଛଡ଼ା ଭାରତୀୟ ଅର୍ଥନୀତିରେ ସୁନାର ବେଶ୍ ବଡ଼ ଭୂମିକା ରହିଛି। ତେଣୁ ଭାରତୀୟମାନେ କେମିତି ସୁନା ରୂପା ପ୍ରିୟ ତାହା ଆମେ ଜାଣିଛେ। ସୁନାଠାରୁ କମ୍ ଦାମ୍ର ଧାତୁରେ କିମ୍ବା ବହୁତ ଅଧିକ ଦାମ୍ ଧାତୁରେ ବିଭିନ୍ନ ଗହଣା ବା ଅଳଙ୍କାର ତିଆରି ହେଉଥିଲେ ବି ଗରିବ ମଧ୍ୟବିତ୍ତଠାରୁ ଧନୀ ଲୋକ ଯାଏ ସମସ୍ତେ ସୁନାର ଗହଣାକୁ ବେଶୀ ପସନ୍ଦ କରିଥାନ୍ତି। ମଧ୍ୟବିତ୍ତମାନେ ସୁନାର ଗହଣା ଅଳଙ୍କାର ଶରୀରରେ ଧାରଣ କରୁଥିବା ବେଳେ ଧନୀମାନେ ସୁନା ବିସ୍କିଟ୍, ବାର୍ ଇତ୍ୟାଦି କିଣି ସେଥିରେ ଅର୍ଥ ବିନିଯୋଗ କରିଥାନ୍ତି। ଏପରିକି ମାନସିକ ରଖି ନିଜ ନିଜ ଆରାଧ୍ୟ ଦେବାଦେବୀଙ୍କୁ ସୁନାର ଗହଣା ଇତ୍ୟାଦି ଭକ୍ତି ଓ ଶ୍ରଦ୍ଧାର ସହ ଅର୍ପଣ କରିଥାନ୍ତି ଅନେକ ଭାରତୀୟ। ଅଳ୍ପ ପରିମାଣର ହେଉ ପଛେ ଗରିବ ଏବଂ ମଧ୍ୟବିତ୍ତ ଲୋକମାନେ ନିଜ ପରିବାରର କିମ୍ବା ବନ୍ଧୁବାନ୍ଧବଙ୍କ ଝିଅ ଏବଂ ବୋହୂକୁ ବିବାହ ଉପହାର ଦେବା ପାଇଁ ମଧ୍ୟ ସୁନା ଗହଣା ତିଆରି କରିଥାନ୍ତି ବା ବଜାରରୁ କିଣିଥାନ୍ତି। ଗ୍ରାମାଞ୍ଚଳ ତୁଳନାରେ ସହରୀ ଭାରତୀୟମାନେ ସୁନା କିଣାରେ ଅଧିକ ନିବେଶ କରିଥାନ୍ତି ବୋଲି ଆକଳନରୁ ଜଣାପଡ଼ିଛି। ତେବେ ଅନେକ ସମୟରେ ସେହି ସୁନା ବା ସୁନା ଗହଣା ପିନ୍ଧା ଯାଉଥିବା ବେଳେ କେବେ କେବେ ଘରେ ସେମିତି ସାଇତା ହୋଇ ରହିଥାଏ, ଫଳରେ ବଜାରର ଚାହିଦା ଯୋଗାଣ ଅନୁସାରେ କିମ୍ବା ସମୟ ଅନୁସାରେ ସେସବୁର ମୂଲ୍ୟରେ ହ୍ରାସ ଘଟିଥାଏ। କେବେ କେବେ ଚୋରି ହେବା, ହଜିଯିବାର ଭୟ ମଧ୍ୟ ରହିଥାଏ। ଅନ୍ୟପକ୍ଷରେ ଦେଶର ଆବଶ୍ୟକତା ବା ଚାହିଦା ଅନୁସାରେ ସରକାର ବାହାରୁ ବା ବିଦେଶରୁ ସୁନା ଆମଦାନୀ କରି ଆବଶ୍ୟକତା ପୂରଣ କରିଥାନ୍ତି। ଦ୍ୱାରା ଭାରତର ମୁଦ୍ରା ବିଦେଶକୁ ଚାଲିଯାଏ। ଏକ ଆକଳନ ଅନୁସାରେ ଭାରତ ବାର୍ଷିକ 800-1000 ଟନ୍ ସୁନା ବିଦେଶରୁ ଆମଦାନୀ କରିଥାଏ। କାରଣ ଆମ ଦେଶ ହେଉଛି ବିଶ୍ୱ ସୁନା ବଜାର ଅନ୍ୟତମ ବୃହତ ଉପଭୋକ୍ତାର ଦେଶ। ଏହାର ଅର୍ଥ ଦେଶରେ ଲୋକଙ୍କ ଘରେ ସୁନା ସେମିତି କୌଣସି ବ୍ୟବହାର ନ ଆସି ପଡ଼ି ରହିଥାଏ, ମାତ୍ର ଆମକୁ ସେହି ସୁନାକୁ ବାହାର ଦେଶରୁ କିଣିବାକୁ ପଡ଼ିଥାଏ। ଯେହେତୁ ସୁନା ସହିତ ଆମର ପାରମ୍ପରିକ ସାଂସ୍କୃତିକ ଭାବପ୍ରବଣତା ଯୋଡ଼ି ହୋଇ ରହିଥାଏ, ସେହି ଦୃଷ୍ଟିରୁ ସରକାର ଚାହିଁଲେ ମଧ୍ୟ ସେ ଦିଗରେ କିଛି ପଦକ୍ଷେପ ନେଇପାରନ୍ତିନି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।